ହେଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କୁଆଡ଼େ ବାହାରିଲୁ, ଆସନ୍ତୁ ଜାଣିବା। ଆପଣମାନେ ବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଭିଡ଼ିଓ ଲାଷ୍ଟରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ପୁରା ଲାଷ୍ଟ ନାହିଁ, ମଝିରେ। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ତ ଏଇଟା ଆମେ ବାହାରି ଯାଇଥିଲୁ ସମ୍ବଲପୁର। ସମ୍ବଲପୁରର କେଉଁ ଜାଗାକୁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ମଝିରୁ ମୋ ବାବା ମାମା ଆସିଥିଲେ ତାଙ୍କର କିଛି କାମ ଥିବାରୁ, ତ ସେମାନେ ମଧ୍ୟ ଆମକୁ ଜଏନ୍ କରିଥିଲେ। ତ ମୋ ପୁଅ ତା ଦାଦା ନାନା ପାଖରେ ବହୁତ ଖୁସି ଥିଲା, ସେ ସେଠାରେ ଏନ୍ଜୟ କରୁଥିଲା ଆଉ ମୁଁ ବାହାରର ଭ୍ୟୁ ଏନ୍ଜୟ କରିଥିଲି। ତ ଆମେ ଏଇଟା ଚାଲିଲୁ ମା ସମଲେଶ୍ୱରୀଙ୍କ ମନ୍ଦିର। ତ ମା ସମଲେଶ୍ୱରୀଙ୍କ ମନ୍ଦିର ମୁଁ ବହୁତ ବର୍ଷ ପୂର୍ବରୁ ଯାଇଥିଲି, ଏଇଟା ମୁଁ ବହୁତ ବର୍ଷ ପରେ ଯାଉଛି। ତ ମୋର ବହୁତ ଏକ୍ସାଇଟମେଣ୍ଟ ଲେଭେଲ ପୁରା ହାଇ ଥିଲା। ତ ଯେତେବେଳେ ବାହାରର ଗେଟ୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ସେ ଆଗରୁ ବହୁତ କଞ୍ଜେଷ୍ଟେଡ୍ ହେଇକି ଥିଲା, ଏବେ ପୁରା ୱାଇଡ୍ ହେଇଯାଇଛି। ମାନେ ଏତେ ସୁନ୍ଦର ଦେଖାଯାଉଛି ମନ୍ଦିରର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ମାନେ ମୋତେ ଲାଗିଲା, ମାନେ ଏତେ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆମର କିଛି କାମ ଥିବାରୁ ଆମକୁ 12ଟା ବାଜି ଯାଇଥିଲା ମନ୍ଦିରକୁ ଆସୁ ଆସୁ। ତ ସେତେବେଳେ ମାଆଙ୍କର ଭୋଗ ଲାଗିବା ଟାଇମ୍ ଥିଲା। ତ ମନ୍ଦିର ଭୋଗ ଲାଗିବା ଟାଇମ୍ ଥିବାରୁ ଆମକୁ ଅଧା ଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିଲା ମାଆଙ୍କର ଦର୍ଶନ ପାଇଁ। ଯେତେବେଳେ ଆମେ ମନ୍ଦିର ଗେଟ୍ ରୁ ଭିତରକୁ ଯାଉଥିଲୁ, ସମସ୍ତେ ବହୁତ ଏନ୍ଜୟ କରୁଥିଲୁ। ମୋ ପୁଅ ମଧ୍ୟ ସେ ପାଣିରେ କ'ଣ ଏଇଟା ପହଁରୁଛି କହିକି ସେ ଦେଖୁଥାଏ ଆଉ ବହୁତ ଖୁସି ହେଉଥାଏ। ତ ଆମେ ବାହାରର ଯେତିକି ମାନେ ପାର୍କ ଟାଇପ୍ର ଯେମିତି ଦେଖାଯାଉଛି, ମାନେ ବହୁତ ବଢ଼ିଆ ଲାଗିଲା। ବାହାର ତ ଏନ୍ଜୟ କଲୁ କଲୁ, ତାପରେ ଆମେ ଯେତେବେଳେ ମାନେ ଭିତରକୁ ଏଣ୍ଟ୍ରି କଲୁ, ସେତେବେଳେ ବହୁତ କମ୍ ଭିଡ଼ ଥିଲେ, ମାନେ ବେଶୀ ଭିଡ଼ ହିଁ ନଥିଲେ। ଆମେ ଚାଲିଲୁ, ତାପରେ ଆମ ପଛରେ ଏତେ ଲମ୍ବା ଲାଇନ୍ ଲାଗିଲେ, ବାପରେ ବାପ, ପୁରା ଭିଡ଼ ଯେ ଭିଡ଼। ଆଉ ସେଇ ଭିଡ଼ର ଭିଡ଼ିଓ ମୁଁ ଆଉ କରିପାରିନଥିଲି। ବହୁତ ଭିଡ଼, ଏତେ ଭିଡ଼ ଭିତରେ ଯାଇଛୁ କୁହନି, ବହୁତ ଭିଡ଼, ଲମ୍ବା ଲାଇନ୍ ପୁରା ଲାଗିଥିଲା। 12:30 ବେଳକୁ ଏତେ ଲମ୍ବା ଲାଇନ୍, ତ ଏଇଟା ସବୁ ଫୁଲ୍ ହେଇଯାଇଥିଲା। ସେତେବେଳେ ଆମେ ଯେତେବେଳେ ଯାଇଥିଲୁ, ସେଟା ଖାଲି ଥିଲା, ଆଉ ଯେତେବେଳେ ଆମେ ଟିକେ ଟାଇମ୍ 5 ମିନିଟ୍ ପରେ ପୁରା ଲମ୍ବା ଲାଇନ୍ ପୁରା ଆରମ୍ଭ ହେଇଗଲା। ତାପରେ ଯାହା ବି ହଉ, ଆମେ ଭଲରେ ଭଲରେ ମାଆଙ୍କର ଦର୍ଶନ କରିଦେଲୁ। ଏତେ ଭିଡ଼ ଭିତରେ ବି ମାଆଙ୍କର ଦର୍ଶନ ପାଇବା ବହୁତ ଭାଗ୍ୟର କଥା। ତ ମାଆଙ୍କର ଦର୍ଶନ ଭଲରେ ଭଲରେ ସାରିବା ପରେ ଏଇଟା ଆମେ ଚାଲିଲୁ ମନ୍ଦିର ବାହାରକୁ। ତ ବାବୁ ପାଇଁ ମା ଗୋଟେ ବେଲୁନ କିଣି ଦେଇଥିଲେ, ତ ସେ ତାକୁ ଖେଳୁଥାଏ ବସିକି ଆଉ ବାବା ମାମାଙ୍କ ସାଙ୍ଗେ ସେ ବୁଲୁଥାଏ। ତ ଆମେ ସମସ୍ତେ ବାହାରି ଗଲୁ ଏଇଟା ଟିକେ ପେଟ ପୂଜା ପାଇଁ। ତ ମନ୍ଦିର ବାହାରକୁ ଏଇଟା ବାହାରିଲା ପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ପୁରା ପାଣିର ଭ୍ୟୁ ଦେଖାଯାଉଛି। ଏଇଟା ବେଳା ଯେହେତୁ ଖରା ଦଉଥିଲା, ତ ଆମେ ଏତେ ଏନ୍ଜୟ କରିପାରିନଥିଲୁ, କାହିଁକି ନା ଖରା ଟାଇମ୍ରେ ସେଇଟା ପାଣିର ଏନ୍ଜୟ ବେଶୀ ଭଲ ଲାଗେନି। ଏଇଟା ଆକ୍ଚୁଆଲି ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ହିଁ ବହୁତ ବଢ଼ିଆ ଲାଗେ। ଆଉ ସେଇ ଭିତରର ଯେଉଁ ପାର୍କ ଟାଇପ୍ର ଯେନ୍ ଅଛି, ସେଠି ମଧ୍ୟ ପାଣିରେ ମଧ୍ୟ ସେଇ ଲାଇଟ୍ ସାଉଣ୍ଡ ସବୁ ମାନେ ଦେଖିକିରି ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଆମେ ଦିନ ବେଳେ ଆସୁ, ତ ହେତେ କିଛି ଦେଖିପାରିନଥିଲୁ। ଫିର୍ ବି ଯାହା ବି ମାଆଙ୍କର ଦର୍ଶନ ଭଲରେ ଭଲରେ ହେଲା, ଆମକୁ ଭଲ ଲାଗିଲା। ତାପରେ ଆମେ ଆମର ଖାଇବା ପାଇଁ ବାହାରି ଗଲୁ ଅରବାନ ତଡ଼କାକୁ। ଅରବାନ ତଡ଼କାରେ ଆମେ ବିରିୟାନୀ ଆଉ କିଛି ଜିନିଷ ଅର୍ଡ଼ର କରିଥିଲୁ। ତ ଆମେ ମନ ଖୁସିରେ ସମସ୍ତେ ଖାଇବାର ଏନ୍ଜୟ କରିଥିଲୁ। ତ ଯେହେତୁ 1ଟା 1:30 ହେଇଯାଇଥିଲାଣି, ଖାଇବା ସମସ୍ତଙ୍କ ଟାଇମ୍ ହେଇଯାଇଥିଲାଣି, ତ ଆମେ ଖାଇସାରିକି ବାହାରି ଗଲୁ ଅରୁନ୍ଧତୀ, ମାଆଙ୍କ ପାଇଁ କିଛି ଗହଣା କିଣିବାର ଥିଲା। ତାପରେ ଆସିକିରି ମୋ ବାବୁକୁ ପାଠ ପଢ଼େଇଥିଲି। ନାଇଁ ନାଇଁ, ସେ ପାଠ ପଢ଼େନି, ସେଇଟାକୁ ସେ ଖେଳେ, ଚିରେ। ତ ସେ କାଗଜ ଧରିକି ଚିରୁଥାଏ। ତାପରେ ସନ୍ଧ୍ୟାରେ ଆଜି ଆମର ହେଇଥିଲା ନାନ୍ ସହିତ ମଟନ କରି।